ଆଜ୍ଞା ନମସ୍କାର। ଆଜି ଆମେ କଥା ହେମା ଦେଶୀ କୁକୁଡ଼ା କେନ୍ଦି କରି ରଖମା, କେନ୍ଦି କରି ତାର ଗ୍ରୋଥ ହେବା, ସେ ବାବଦରେ ଆମେ କଥା ହେମା। କାଁ କରିକି ବହୁତଟେ ଚାଷୀ ଭାଇମାନେ ଆମର ଦେଶୀ କୁକୁଡ଼ା ରଖି ନେଉଛନ୍ ଘର ମାଙ୍କେ 10 ପଟ 15 ପଟ, ହେଲେ ଠିକ୍ ସମୟକେ ସେମାନେ ମରି ଯାଉଛନ୍। ସେ ଚିଆଁ ଭଲସେ ନ ରହବାର୍, କେନ୍ କୁକୁଡ଼ା ଚିଆଁ ନାଇଁ ଫୁଟାବାର୍, ଇ ପ୍ରୋବ୍ଲେମ୍ ବହୁତ ଚାଷୀ ଭାଇମାନଙ୍କର ହେଉଛି। ଆମ ମନେ ୟୁଟ୍ୟୁବରେ କମେଣ୍ଟରେ ବି ଆସିଥିଲା ଯେନ୍ଟା ପ୍ରୋବ୍ଲେମ୍ ହେଉଛେ ବୋଲି। ତ ଏଚ୍ ଆଜ୍ଞା ଆମେ ପୁରା ଆମର ଦେଶୀ କୁକୁଡ଼ା ଯେନ୍ ଗାଁ ଗହଳିନୁ ରଖିଛୁଁ, ପୁରା ଲୋକାଲ୍ ପିଓର ଦେଶୀ, ସେ କୁକୁଡ଼ା ବାବଦରେ ଆମେ କଥା ହେମା। ତ ଆଜ୍ଞା ଭିଡ଼ିଓ ମୂଲ କରବାର ଆଗନୁ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍, ଯେନ୍ଥିର୍ ଲାଗି ଆମେ ଟିକେ ମୋଟିଭେଟ୍ ହେମୁ ଆଉ ଏନ୍ତା ଭଲ ଭିଡ଼ିଓ ମାନେ ଆପଣଙ୍କର ନିକେ ବନାବାର ଲାଗି ଚେଷ୍ଟା କରମୁ ଆଉ ଆପଣମାନଙ୍କୁ ଦେଇପାରମୁ। ତ ଲେଟ୍ ନାଇଁ କରି ଚାଲୁନ ଆଜ୍ଞା ଭିଡ଼ିଓକେ ମୂଲ କରମୁ। ତ ଆଜ୍ଞା ଆପଣମାନେ ଛୁଆଦିନୁ ଦେଖି ଆସୁଥିବେ ଗାଁ ଗହଳିନୁ ଆମର ଦେଶୀ କୁକୁଡ଼ା ଅଛନ୍। ତ ଆଜ୍ଞା ପହଲା ଜାନ୍ମା ଆମେ ରଖବାରଟା କାଣା ହେଉଛି, ଆମର ଗାଁ ଗହଳିରେ ରଖବାରଟା ଯେତେବେଳେ କୁକୁଡ଼ା କକର କଲାନ, ତାର ମାନେ ଉଷମାଟବାର ଟାଇମ୍ ହେଲାନ, ଅଣ୍ଡା ଦେବାର ତାର ସମୟ ଯେତେବେଳେ ହେଲାନ, ସେ ସମୟକେ ଆମେ କାଁ କରୁଛୁ ଡଲାଥି ଟିକେ ପୁଆଲ ଦେଇ ନେଉଛୁ, ସାଇଡ଼୍ରେ ରଖି ନେଉଛୁ। ହେଲେ ଆଜ୍ଞା ଆମକୁ ହେନ୍ତା ରଖବାର ନାଇଁନ, ଆମର ଦେଶୀ କୁକୁଡ଼ାକେ ଗୋଟେ ଭଲ ଜାଗାରେ ତାର ମାନେ ପୁଆଲ ଦେଇକରି ଠିକ୍ ଅଏନ୍ କରି ରଖବାର ଅଛେ, ଯେନ୍ ଜାଗାରେ କି ସାଉଣ୍ଡରେ ନାଇଁ ହେବାର କଥା, ତାର ମାନେ ଗୁଗା ଚବା ନାଇଁ ହେବାର କଥା, ଟିକେ ଶାନ୍ତଶିଷ୍ଟ ଜାଗା ହେଇଥିବାର କଥା, ସେ ଜାଗାରେ ଆମେ ପହଲା ତ ସେ କୁକୁଡ଼ାକେ ରଖମା। ଆଉ ଆଜ୍ଞା କାଣା ହେଉଛେ, ଯେତେବେଳେ ସେ କୁକୁଡ଼ାଟା ତାର ଯେନ୍ ବଡ଼ିଟା ଅଛେ ଧରିନିଅନ୍ 15ଟା ଅଣ୍ଡା ଦେଲା, ବୋଲେ ସେ କୁକୁଡ଼ା ବସାଲେ ଆପଣ ସେ ବସାରେ ବୋଲେ 10ଟା ଅଣ୍ଡା ଲୁକ୍ଲା ଆଉ ଗୋଟେ ଯୁଡ଼େ ଅଣ୍ଡା ଯେନ୍ ଦିଶୁଥିସି ଆଜ୍ଞା, ଯଦି ହେ ପ୍ରୋବ୍ଲେମ୍ ବି ଯଦି ହେଲା ବୋଲେ ଆପଣଙ୍କର ଛୁଆଟା ଠିକ୍ ହିସାବରେ ଆମର ଫୁଟେଇ ନାଇଁ ପାରେ। ତ ଆପଣଙ୍କର କୁକୁଡ଼ାର ଆକାର ଯେଡ଼େ ଅଛେ ସେଡ଼େ ହିସାବରେ ସେତ୍କି ଅଣ୍ଡା ଆପଣ ଦଉନ୍, ଆର୍ ବାକି ଅଣ୍ଡାକେ ଆପଣ ବିକି ବି ପାରିବେ, ଭଲ ରେଟ୍ରେ ମିଳୁଛେ, ଭଲ ରେଟ୍ରେ ବିକ୍ରି ହେଇପାର୍ବା ଆଉ ଆପଣ ଖାଇ ବି ପାରିବେ। ତ ଆଜ୍ଞା ଇ କଥା ଗୋଟେ ଜାଣି ଦଉନ୍, ଯେଡ଼େ କୁକୁଡ଼ା ହେ ତାର ଅଣ୍ଡା ସେ ଭିତରେ ଯେନ୍ତା ଲୁକ୍ବା ତାର ବଡ଼ି ଉପରେ, ସେ ହିସାବରେ ଆପଣ କୁକୁଡ଼ାକେ ଅଣ୍ଡା ଥୁନ୍ ଯେ ସେ ହିସାବରେ ଭଲ କରି ଉଷମେଇ ପାର୍ବା ଆର୍ ସବୁ ଅଣ୍ଡାନୁ ଆପଣ ଛୁଆ ପାଇପାରିବେ। ତ ଇ କଥାକେ ବି ଆପଣ ଛୋଟ ଛୋଟ କଥାକେ ଟିକେ ଧ୍ୟାନ ଦେବେ ଆଜ୍ଞା। ଆଉ ଆଜ୍ଞା ଛୁଆ ହେଇସାରିଲେ କି, ଛୁଆ ହେଇସାରିଲେ କି ଆମର ବରଗଡ଼ ହେଲା, ସମ୍ବଲପୁର ହେଲା, ଆମର ବଲାଙ୍ଗୀର ହେଲା, ଆମର ସବୁ ଡିଷ୍ଟ୍ରିକ୍ଟନୁ ମିଳୁଛେ ଆଜ୍ଞା ଭ୍ୟାକ୍ସିନ୍ ତାଙ୍କର ଦେଶୀ କୁକୁଡ଼ାର, ଯେନ୍ଟାକି ଆପଣ ବି ନିଜେ ଦେଇପାରିବେ, କିଛି ଡାକ୍ତରକେ ସାହାଯ୍ୟତା ନାଇଁ ନେଇକରି ଆପଣ ପଚାରିକରି ଆପଣ ବି ଦେଇପାରିବେ। ସେଟା କେନ୍ତି ଆଗରେ ଦେଇପାରିବେ, ଆଖି ଡ୍ରପ୍ ହିସାବରେ ଦେଇପାରିବେ, ପାଣି ବି ଦେଇପାରିବେ, ଏଇଟା ଯଦି ଆପଣ ଦେବେ ବୋଲେ ଆମର ଯେନ୍ ରାନିକ୍ଷେତ ବେମାର ଅଛି ସେଟା ବି ହେଇନପାରେ, ଯେନ୍ ଆମର ଶୀତ ଦିନେ ଯେନ୍ ଲୁରମୁରେ କରି ମରିଯାଇସନ୍ ବୋଲୁଛନ୍ ସେଟା ବି ନାଇଁପାରେ ଆଜ୍ଞା। ଆଉ ଆଜ୍ଞା ଆମର ଯେତେବେଳେ ଛୁଆ ବୁଲାସି ତାର ମାଇଟା ଯେତେବେଳେ ଛୁଆ ବୁଲାସି ସେ ସମୟକେ ଆଜ୍ଞା କୁକୁର ବିଲେଇ ଇଟା ମାନଙ୍କର ବହୁତ ଡର ଥିସି, ତାର ମାନେ କି ବାଜ ହେଲା ଚିଲ୍ ହେଲା ଏଇଟା ନେଇଯିବେ ବୋଲି ସେଟା ବି ଡର ଥିସି। ତ ଆଜ୍ଞା ଆପଣ ଯେନ୍ ମଶାରୀ ଅଛେ ମଶାରୀ ବି ଟାଙ୍ଗି ପାରିବେ 10-15 ଦିନ ମାସେ ଆମର 20 ଦିନ ଲାଗି, ଆଉ ନହେଲେ ଯଦି ଆପଣଙ୍କର ଜାଗା ଯଦି ଅଛେ ଜାଲି ବି ଦେଇପାରିବେ, ଆଉ ବେଶୀ ଅଛନ୍ ବୋଲେ ବଡ଼ ଆକାର କରି କରି ବି ଜାଲି ଦେଇପାରିବେ, ଆଉ ଏଇଟା ଯଦି କରିବେ ବୋଲେ ଆପଣଙ୍କର ଛୁଆ ଇଏ ଛୁଆ ଯେନ୍ ଅଛନ୍ କୁକୁଡ଼ା ଛୁଆ ନାଇଁ ମରନ୍ ଆଜ୍ଞା। ଆଉ ଆଜ୍ଞା ଇତାକୁ ଯେନ୍ ଦେଉଛନ୍ ଖାଇବାରଟା ହେଇ ଘରର ୱେଷ୍ଟେଜ୍ ଦେଇନେଉଛନ୍, ଛୋଟ ଥିଲେ ବି ହେଇ ଘରର ୱେଷ୍ଟେଜ୍ ଦେଇନେଉଛନ୍, ବଡ଼ ଥିଲେ ବି ହେଇ ଘରର ୱେଷ୍ଟେଜ୍ ଦେଇଯାଉଛନ୍, ବୋଲେ ତାଙ୍କର ଗ୍ରୋଥ ବି ଟିକେ ପ୍ରୋବ୍ଲେମ୍ ହେଉଛେ। ତ ଆମର ମାର୍କେଟ୍ରେ ମିଳୁଛେ ଆଜ୍ଞା ବ୍ରଏଲର ଫିଟ୍, ଯେନ୍ଟାକି ଛୋଟ ଥିଲା ବେଲେ ଯେନ୍ଟାକି ଜନମ ହେଲାନ ଆମର ମାସେ ଯେ ତାହାକୁ ଯଦି ଆପଣ ଦେଇପାରିବେ, ଯଦି ସେତେ ବଜେଟ୍ ଅଛେ ଆପଣଙ୍କର ପାଖେ ପଇସା ଅଛେ ଦେଇପାରିବେ ବୋଲେ ଆପଣଙ୍କର କୁକୁଡ଼ା ବହୁତ ବଢ଼ିଆ ଗ୍ରୋଥ କରବା। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଭିଟାମିନ୍ ମାନେ ବି ମିଳୁଛେ, ଯଦି ଭିଟାମିନ୍ ମାନେ ବି ମଝି ମଝି ଦେବେ ବୋଲେ ଆପଣଙ୍କର କୁକୁଡ଼ା ଆଉ ହେଲ୍ଦି ହେବା, ଆଉ ଫିଡ଼୍ର ଖର୍ଚ୍ଚା ତ ଆଜ୍ଞା ଆପଣଙ୍କୁ ମାସେ କରବାର୍କେ ପଡ଼୍ବା, ତାପରେ ତ ସେନୁ ସିଆଡ଼କେ ହେନ୍ତି ଆପଣଙ୍କର ଘରର ୱେଷ୍ଟେଜ୍ ଖାଇବେ ଯଦି 10-15 ପଟ ରଖିଛନ୍ ବୋଲେ। ତ ଆଜ୍ଞା ଆମେ ଯଦି ଟିକେ ଟିକେ ଯଦି କଥାକେ ଆମେ ଧ୍ୟାନ ଦେମା, ଭ୍ୟାକ୍ସିନ୍ ହେଲା, ଆମର ଫିଡ଼୍ ହେଲା, ସେ ଅଣ୍ଡା ଉଷମ ହେଲା, ସମିଆକେ ହେଲା, ଏଇଟାକେ ଯଦି ଆପଣ ଟିକେ ଟିକେ ଯଦି ଧ୍ୟାନ ଦେଲେ ବୋଲେ ଆଜ୍ଞା ଆପଣ କମ୍ ସେ କମ୍ 10-20 ହଜାର ଟଙ୍କା ହେନ୍ତି କବେ ଦେବେ ଆଜ୍ଞା, କାଟି ବାଛି କରି ଆର୍ ବିନା କାମ କରି କରି। ଏଇଟା ସବୁ ଆପଣଙ୍କର ଘରର ଲୋକେ ଟିକେ ଟିକେ ଯଦି ଧ୍ୟାନ ଦେବେ ଆଉ ଆପଣ କାମ କରି କରି ବି ଏଇଟା ତାର ମାନେ ବାହାରିଆ ଇନକମ୍ ଆପଣ କରିପାରିବେ। ଛୋଟ ଛୋଟ ଚାଷୀ ଭାଇମାନେ ଯେନ୍ ଅଛନ୍ ଆମର ଗାଁ ଗହଳିନୁ ଯେନ୍ ମାନେ ଚାଷ କରୁଛନ୍, ସେ ଭାଇମାନେ ଏଇଟା ଟିକେ ଟିକେ ଆପଣମାନେ ଟିକେ ଧ୍ୟାନ ଦଉନ୍,
ଆର୍ ଟିକେ ଟିକେ ଜିନିଷ୍କେ ଆପଣ ଆଜ୍ଞା ଟିକେ ଚେଷ୍ଟା କରୁନ୍, ଟିକେ ଭଲ୍ କରି ଆପଣ କେନ୍ତି କରି ରଖିପାରିବେ, ଟିକେ ଭଲ୍ ଜାଗାରେ ତାହାକୁ ରଖୁନ୍। ଏମିତି ତ ଆମର ଗୁହାଲ ମାନେ ବହୁତ ଜାଗା ଅଛି, ଆମର ଗାଁ ଗହଳିନୁ କେତେ ଜାଗା ଅଛି ଯେ କହିଲେ ନା ସରେ, ହେତେ ଜାଗା ଆପଣଙ୍କୁ ମିଳିପାରବା। ତ ଆଜ୍ଞା ମାନେ ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା ଆଉ ଆପଣ ମାନେ କିଛି ଶିଖିପାରିଲେ ଆମର ଭିଡ଼ିଓ ନୁ, ବୋଲେ ଆମର ଭିଡ଼ିଓକେ ଆଜ୍ଞା ସବସ୍କ୍ରାଇବ୍ କରି ନେବେ ଆଜ୍ଞା, ଯେଥିର୍ଲାଗି ଆମକୁ ବହୁତ ଭଲ ଲାଗ୍ବା ଆଜ୍ଞା। ଆଉ ଆମେ ଆଉ ଏନ୍ତା ଭିଡ଼ିଓ ମାନେ ଆପଣଙ୍କୁ ଦେମୁ, ଯେନ୍ତିର୍ ଲାଗି ଆମର ଚାଷୀ ଭାଇ ଭାଇମାନଙ୍କ ନିକେ ଛୋଟ ଛୋଟ କଥା ମାନେ ପହଞ୍ଚି ପାର୍ବା। ତ ଆଜ୍ଞା ରହିଲୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।